মানে জয় জগন্নাথ কেমিত অছেন সমস্ত আশা করছি আপনারা মানে বহুত বড়িয়ার থিবে তো আজির এই ভিডিওরে আমি কভার করিয়া জগৎসিংহপুর এটি বড় বড় জায়গা তো দেখি পাচ্ছেন মৌসুম বড়িয়া দিলানি বর্ষা বি হচ্ছে তো চলুন তো ভিডিওকে স্টার্ট করি আসুন ভাই মানে আমি আসি পৌঁছ যাইছু দধিবামন মন্দির দেখি পারিবে প্রভু জগন্নাথ মন্দির ইয়ে চলন্ত ভিতরকু যা অতি সুন্দর মন্দিরটিয়ে প্রভু জগন্নাথঙ্কর দেখি বহুত খুশি লাগিলা বাকি পুরা ফাঁকা আছে জায়গাটা হাজার বর্ষ পুরোনা এই মন্দিরের যে নীতিকান্তি পুরী জগন্নাথ মন্দিরের করা যায় তাহা এই দধিবামন মন্দিরের বি করা যায় এই মন্দিরের চাশ প্রকার পর্বপর্বাণি বর্ষক পালন করা যায় ସାଙ୍ଗମାନେ ଦଧିବାମନ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିସାରି ଆମେ ବାହାରି ଯାଉଛୁ ବାବା ଗୋରଖନାଥଙ୍କୁ ଦର୍ଶନ କରିବା ପାଇଁ ଏହି ସ୍ଥାନରେ ପ୍ରଭୁ ଶିବଙ୍କୁ ପୂଜା କରାଯାଏ ଏହି ସ୍ଥାନରେ ବାବା ଗୋରଖନାଥ ବାଘ ଚମଡ଼ା ଉପରେ ପଶି ସାପଙ୍କ ମଧ୍ୟରେ ଯୋଗ କରି ଆସୁଛନ୍ତି ଏଇଠୁ କିଛି ଦୂର ମଧ୍ୟରେ ଏକ ଅଖଣ୍ଡ ଧ୍ୱନି ଅନାଦି କାଳରୁ ଜଳି ଆସୁଛି ଏମିତି ବି ବିଶ୍ୱାସ ରହିଛି ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଏହି ଧ୍ୱନିରୁ ବାହାରୁଥିବା ବିଭୂତିକୁ ଖାଇବା ପାଇଁ ଦେଲେ ସେମାନେ ଭଲ ହୋଇଯାଆନ୍ତି ସେଥିପାଇଁ ଏଇଠି ପ୍ରତ୍ୟେକ ଦିନ ଲୋକଙ୍କ ଭିଡ଼ ଲାଗି ରହିଥାଏ ବର୍ତ୍ତମାନ ଭାଇ ମାନେ ଆମେ ବୁଲି ସାରିଲୁ ଗୋରଖନ ଏବେ ବାହାରିଥିବ ଅନ୍ୟ ଏକ ମନ୍ଦିର ମା ସାରଳାଙ୍କ ମନ୍ଦିର ସେ ଚାଲନ୍ତୁ ସେଠି ଯିବେ Thank you.
ବର୍ତ୍ତମାନ ଏଠି ମାଆ ସାରଳାଙ୍କୁ ଦର୍ଶନ କରିସାରି ଆମେ ବାହାରି ଯାଉଛୁ ଏକ ସୁନ୍ଦର ସି ବିଚ୍ ଦେଖିବା ପାଇଁ। ତ ଚାଲନ୍ତୁ ସେଠିକି ଯିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ସିଆଳି ସି ବିଚ୍ରେ। ଦେଖିପାରୁଥିବା ବାହାରର ଦୃଶ୍ୟ ପହଞ୍ଚିଯାଉଛୁ ଆସିକି ତା ଲଞ୍ଚ ବି କରିନେବୁ। ଆମେ ଲଞ୍ଚ କରିବା ପାଇଁ ମୁଁ ମଗେଇଛି ଚିଙ୍ଗୁଡ଼ି ଆଉ ସମୟ ମଗେଇଛନ୍ତି ତାଙ୍କର ମାଛ। ତ ଖାଇକି ଏବେ ବୁଲିବା ଆଉ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର୍ କରିବେ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଗାମୀ ଭିଡ଼ିଓରେ ଆମେ ବୁଲିଯିବା ପାରାଦ୍ୱୀପରେ ଥିବା କିଛି ସୁନ୍ଦର ଜାଗାଗୁଡ଼ିକକୁ। ତ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।